ପ୍ରେମ ଏକ କାଳ୍ପନିକ ସୁନେଲି ସାଗର। ସେଥିରେ ସବୁକିଛି ସୁନ୍ଦର ଲାଗେ। ଦୂର ପାଖ ଲାଗେ, ଶତ୍ରୁ ମିତ୍ର ଲାଗେ, ଯନ୍ତ୍ରଣା ମିଠା ଲାଗେ, ଅଚିହ୍ନା ନିଜର ଲାଗେ। ସେଇଥିପାଇଁ ତ ପ୍ରେମକୁ ଆମେ ଅନ୍ଧ କହିଥାଉ। ନମସ୍କାର, ମୁଁ ହରିପଦ ଷ୍ଟୁଡେଣ୍ଟ ଇନଫର୍ମେସନ୍ ମୁଭମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଛାତ୍ର ଅବସ୍ଥାର ମୂଳ ଲକ୍ଷ୍ୟ ବିଦ୍ୟା ଅର୍ଜନ କରିବା, କିନ୍ତୁ ଏଥିପାଇଁ ପିଲାମାନଙ୍କ ଅପେକ୍ଷା ପିତାମାତାମାନେ ଅଧିକ ପରିଶ୍ରମ କରିଥାନ୍ତି। ଏମିତି କିଛି ଅଭିଭାବକ ଅଛନ୍ତି, ଅତି ଆବେଗରେ ତାଙ୍କ ପିଲାମାନଙ୍କର ପୁସ୍ତକକୁ ନିଜେ ପଢ଼ି ଯାଇଥାନ୍ତି, କାରଣ ସେମାନେ ପିଲାମାନଙ୍କୁ ପଢ଼ାଇବାର ଚେଷ୍ଟା କରିଥାନ୍ତି। ଏସବୁ ଯଦି ପିଲାମାନେ ଟିକେ ବୁଝନ୍ତେ କି ଆଜିକାଲି ବ୍ୟସ୍ତ ଦୁନିଆରେ କେଉଁ ବାପାଙ୍କ ପାଖରେ ସମୟ ଅଛି ଯେ ପିଲାମାନଙ୍କୁ ବହି ପଢ଼ିବା ପାଇଁ, କିନ୍ତୁ ପିଲାମାନେ ଏସବୁ ବୁଝନ୍ତି ନାହିଁ। ବରଂ ପିଲାମାନେ ଆଜିକାଲିର ରଙ୍ଗୀନ ଦୁନିଆରେ ତାଳ ମିଳାଇ ନାଚିବା, ଗାଇବା, ପ୍ରେମ କରିବା ଇତ୍ୟାଦିରେ ସ୍ୱପ୍ନ ଦେଖିଥାନ୍ତି। ବାପା ମାଆକୁ ଖୁସି କରିବା ପାଇଁ ସଞ୍ଜ ସକାଳ ବହିଟା ଖୋଲିଦେଇ ନିଜ ସ୍ୱପ୍ନରେ ମସଗୁଲ ଥାନ୍ତି। ବାପା ମା ଭାବିଥାନ୍ତି ପିଲା ମୋର ପାଠ ପଢ଼ୁଛି। ପିଲାମାନେ ସତରେ କେତେ ନିର୍ଦ୍ଦୟ। ଅବଶ୍ୟ ସବୁ ପିଲାମାନେ ଏମିତି ନୁହନ୍ତି। ବାପା ମାଆଙ୍କର ଆଶା ଥାଏ ମୋ ପିଲା ଉଚ୍ଚ ଶିକ୍ଷିତ ହେବ, ମୋର ଦୁଃଖ ଲାଘବ ହେବ। ହେଲେ ପିଲା ତା'ର ଇଚ୍ଛା ଅନୁସାରେ ବଡ଼ ହେବାକୁ ଲାଗେ। ଯଦିଓ ବାପା ମାଆଙ୍କୁ କଷ୍ଟ ହୋଇଥାଏ, ତଥାପି ଆଦରି ନେଇଥାନ୍ତି। ନହେଲେ ଆଉ ଚାରା କ'ଣ? କେତେ ଠାକୁରଙ୍କୁ ଡାକି ସନ୍ତାନଟିଏ ପାଇଥାନ୍ତି କୂଳର ଉଦ୍ଧାର କରିବା ପାଇଁ। ମେ ମାସ ଖରାବେଳ, ଦିନ ଗୋଟାଏ ବାଜିବ, ସେତେବେଳେ ମୁଁ କୌଣସି ଗୋଟେ କାମରେ ଘରୁ ବାହାରେ ଥାଏ। ଦାସବାବୁଙ୍କ ସାଇକେଲ ଆମ ଦୁଆରେ ଲାଗିଲା। ଯୋଗକୁ ମୁଁ ଦୁଆର ଆଗରେ ଛିଡ଼ା ହୋଇଥିଲି। ଦାସବାବୁଙ୍କ ମୁହଁ କଳା କାଠ ପଡ଼ିଯାଇଥାଏ। ସାଇକେଲରୁ ଓହ୍ଲାଇ ମୋତେ ନମସ୍କାର କଲେ ଓ ପଚାରିଲେ, ସାର୍, ମୋ ଝିଅ ପ୍ରଜ୍ଞା ଟିଉସନ୍ ଆସିଥିଲା କି? ମୁଁ କହିଲି, ସେ ତ ଆଜକୁ 2 ଦିନ ହେଲା ଆସିନାହିଁ। ସେ ପଚାରିଲେ, ତାଙ୍କ ସାଙ୍ଗରେ ଯେଉଁ ଝିଅଟା ଆସିଥିଲା ସେ? ମୁଁ କହିଲି, ସେ ତ ଆସୁଛି। ମୋ ପାଖରୁ ଏତିକି ଶୁଣି ଦାସବାବୁ ସାଇକେଲଟା ହ୍ୟାଣ୍ଡେଲ ବୁଲିବାକୁ ଚେଷ୍ଟା କଲେ। ମୁଁ ତାଙ୍କ ପାଖକୁ ଯାଇ ପଚାରିଲି, କ'ଣ ହୋଇଛି କି ଦାସବାବୁ? ପ୍ରଥମେ ଦାସବାବୁ କିଛି କହିବାକୁ ଚାହୁଁନଥିଲେ। ଯାହା ହେଲେ ବି ନିଜ ଝିଅର ଚାରିତ୍ରିକ ବିଷୟ କେଉଁ ବାପା ମାଆଙ୍କର ଇଚ୍ଛା ଥାଏ ଅନ୍ୟ କାହାକୁ କହିବା ପାଇଁକା। ହେଲେ ମୁଁ ତ ସାର୍ ନା, ଆଜି ନହେଲେ କାଲି ତ ଜାଣିପାରିବି। ସେ ମୋତେ କହିଲେ, ପ୍ରଜ୍ଞା 2 ଦିନ ହେଲା କୁଆଡ଼େ ଚାଲିଯାଇଛି। ବେଶୀ କିଛି କହିବାକୁ ଇଚ୍ଛା ନ କରି ତରବରିଆ ଭାବରେ ସାଇକେଲଟି ଧରି ପଳାଇଲେ। ମୁଁ ବି ଆଉ କିଛି ନ ପଚାରି ଚୁପ୍ ରହିଲି। ଦାସବାବୁ ଜାତିରେ ବ୍ରାହ୍ମଣ, ନିଜ ଗାଁ ସମ୍ବଲପୁର ଜିଲ୍ଲାରେ। ପରିବାର ଗୁଜରାଣ କରିବା ପାଇଁ ନିଜ ପରିବାରକୁ ସାଥିରେ ନେଇ ଭୁବନେଶ୍ୱରରେ ରହୁଥିଲେ। ଭୁବନେଶ୍ୱରରେ ଯଜମାନ କେଉଁଠୁ ବା ମିଳିବ? କିଛି ଦୋକାନ ପୂଜା କରି ଗୁଜରାଣ ମେଣ୍ଟାଇବା କଷ୍ଟ ଥିଲା। ତେଣୁ ସେ ପ୍ଲମ୍ବିଂ ମିସ୍ତ୍ରୀ ଭାବରେ କାମ ବି କରୁଥିଲେ। ବୟସ ପାଖାପାଖି 55। ହେଲେ ବି ପରିବାର ଆବଶ୍ୟକତା ତାଙ୍କ ଚଲାକୁ ଅଧିକ ଗତିଶୀଳ କରୁଥିଲା। 4 ଝିଅ, ପୁଅ ନାହିଁ। କିଏ ଟେଲର ଦୋକାନରେ କାମ କରୁଛି ତ କିଏ ଅନ୍ୟ କୌଣସି ଦୋକାନରେ କାମ କରୁଛି। ସହର ସବୁ ଜିନିଷ କିଣା, ତାପରେ ଘର ଭଡ଼ା। ଏଣୁ 4 ଝିଅର ବାପା 60 ହେଉ ବା 70 ଘରେ ବସି ବସି ଆରାମ କରିପାରିବ କେଉଁଠୁ? ଶୋଇଲେ ଆଖିକୁ ନିଦ ଆସୁଛି କି ନାହିଁ ସେ ହିଁ ଜାଣିଛନ୍ତି। ପ୍ରଜ୍ଞା ଦାସବାବୁଙ୍କର ସାନ ଝିଅ। 7ମ ଶ୍ରେଣୀରେ ପାଠ ପଢ଼େ। ପାଠରେ ସରସ୍ୱତୀ, ବ୍ୟବହାରରେ ଲକ୍ଷ୍ମୀ। ଦେଖିବା ପାଇଁ କିଛି ମନ୍ଦ ନୁହେଁ। ତାକୁ ପାଠ ପଢ଼ିଲା ବେଳେ ଲାଗେ ନିଜେ ପ୍ରସ୍ତୁତି କରିବାକୁ ପଡ଼ିବ, କିନ୍ତୁ ଦରକାର ନାହିଁ। ଯେଉଁ ପାଠ୍ୟପୁସ୍ତକରୁ ଶିକ୍ଷକ ପ୍ରସ୍ତୁତି କରିବେ, ସେ ପାଠ୍ୟପୁସ୍ତକ ତ ସେ ନିଜେ।
ଶିକ୍ଷକ ଯେଉଁ ଗଣିତ କଷିବେ ତାର ପୂର୍ବ ସ୍ୱୀକାର୍ଯ୍ୟ ପାଇଁ ବହିର ପୃଷ୍ଠା ଲେଉଟିବା ଦରକାର ନାହିଁ, କାରଣ ସେସବୁ ପ୍ରଜ୍ଞାର କଣ୍ଠସ୍ଥ। ପ୍ରତ୍ୟେକ ପୃଷ୍ଠାର ଅନୁଶୀଳନ ତା କଣ୍ଠରେ ଥାଏ। ଜୀବନରେ ଏମିତି ଛାତ୍ରୀକୁ ଶିକ୍ଷାଦାନ ଦେବା ଶିକ୍ଷକ ଜୀବନରେ ପୂର୍ଣ୍ଣାଙ୍ଗତା ଅନୁଭୂତ ହେଉଥାଏ। ତା ସାଙ୍ଗ ଝିଅକୁ ପଚାରିଲି, ଆରେ ସଙ୍ଗୀତା, ପ୍ରଜ୍ଞା କାହିଁ ଆଉ ଆସୁନାହିଁ? ସଙ୍ଗୀତା କହିଲା, ସାର୍ ସେ ବାହା ହୋଇଯାଇଛି। ମୁଁ ପଚାରିଲି, କାହାକୁ? ସେ କହିଲା, ତା ବାପା ପାଖରେ ଗୋଟେ ପ୍ଲମ୍ବିଂ କାମ କରୁଥିଲା ପିଲା, ତାକୁ। ମୁଁ ପଚାରିଲି, ସେମାନେ କ'ଣ ଉଭୟଙ୍କ ପରିବାରକୁ ଜଣାଇଥିଲେ? ସେ କହିଲା, ନା, କାହିଁକି ନା ଲୁଚିକି ବାହା ହୋଇ ସେମାନେ ଦୂରକୁ ପଳାଇ ଯାଇଛନ୍ତି। ଏସବୁ ଶୁଣି ନିଜେ ଦୁଃଖ କରିବି କି ମନକୁ କୌତୁକ କରିବି ଜାଣିପାରିଲି ନାହିଁ। ସପ୍ତମ ଶ୍ରେଣୀର ପିଲାଟା ବାହା ହୋଇଯିବା ଏହା କ'ଣ ଅତ୍ୟନ୍ତ ଆବଶ୍ୟକ ଥିଲା? ନିଜକୁ ପଚାରୁଥାଏ। ଏଥିରେ ଅଭିଭାବକର କେଉଁଠି ବା ଭୁଲ ରହିଲା? ଜୀବନର ସମସ୍ତ ସାମର୍ଥ୍ୟକୁ କାର୍ଯ୍ୟରେ ଲଗାଇ ଜଣେ ପରିଶ୍ରମ କରେ ତା ପରିବାରକୁ ସୁଖ ଆଉ ମର୍ଯ୍ୟାଦା ଦେବା ପାଇଁ, କିନ୍ତୁ ଆଜିକାଲିର ପିଲାମାନେ ଗୋଟାଏ ଘଣ୍ଟାରେ ତାକୁ ମାଟିରେ ମିଶାଇ ଦିଅନ୍ତି। ଏସବୁର ମୂଳ କାରଣ ଆଜିକାଲି ବିଦ୍ୟାଳୟରେ ଦଣ୍ଡବିଧାନ ଉଠିଗଲାଣି। ଅନୁଶାସନ, ଉତ୍ତମ ବ୍ୟବହାର କେବଳ ପୁସ୍ତକର ଛବି ହୋଇ ରହିଯାଇଛି। ସେସବୁ ବାସ୍ତବ କରିବାକୁ ହେଲେ ଆଇନ ମନା କରୁଛି। ଆଇନ ସମାଜକୁ କୁଆଡ଼େ ନେବାକୁ ଯାଉଛି ହୁଏତ ଖୁଦ୍ ଆଇନ ତିଆରି କରିଥିବା ଲୋକକୁ ଜଣା ନାହିଁ। ଏଣୁ ଅଭିଭାବକମାନଙ୍କୁ ଅନୁରୋଧ, ପ୍ରତ୍ୟେକ ପରିବାର ପିଲାମାନଙ୍କୁ ଖୁବ୍ ସ୍ନେହ କର, ଯେମିତି ସେ ନିଜକୁ ଏକୁଟିଆ ଅନୁଭବ ନ କରୁ। କାରଣ ପିଲା ଯଦି ସେତିକି ସ୍ନେହ ପ୍ରେମ ଆମ ପରିବାରରୁ ପାଇବ, ତେବେ ବାହାର ଲୋକଙ୍କର ଭଲ ପାଇବା ତା'ର ଦରକାର ପଡ଼ିବ ନାହିଁ। ଏ ପିଲା ବୟସରେ ଯେମିତି ତାକୁ ଅନ୍ୟର ସ୍ନେହ ପ୍ରେମ ଘୃଣା ଲାଗିବ, ଏମିତି ଅନୁଶାସନରେ ରଖନ୍ତୁ, ଯେମିତି ମିଛ କହିବା ତାକୁ ପାପ ଅନୁଭୂତ ହେବ। ଆଜି ଏତିକିରେ ରହିଲି, ପୁଣି ଦେଖା ହେବ ଆଗାମୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।